କେନ୍ ଜିନିଷ୍ କାହା ଲାଗି କେତେ ଗୁରୁତ୍ୱ ରଖ୍ସି ସେ କଥା ଅଲଗା କିଏ ଜାଣି ନାଇପାରେ। ଇ ଯେନ୍ତା ବରଗଡ଼ ୱାର୍ଡ଼ ନମ୍ବର ତିନିର ଯଦୁନାଥ ସାହୁଙ୍କର ଦୁକାନ ଘର ନିଜର ସମ୍ପର୍କୀୟଙ୍କର ଷଡ଼ଯନ୍ତ୍ର ତାଙ୍କଠାନୁ ତାଙ୍କର ଦୁକାନକେ ଛଡ଼େଇ ନେଲା। ଦୁକାନକେ ପାଇବା ଲାଗି 10 ବର୍ଷ ତକ ମ୍ୟୁନିସିପାଲିଟିନୁ କୋର୍ଟ ତକ ନର୍ଦି ନର୍ଦି ହାଲିଆ ହେଇଛନ୍ ଯଦୁନାଥ ଆର୍ ତାଙ୍କ ସ୍ତ୍ରୀ ନିରୁପମା। ଶେଷକେ ସତ୍ର ବିଜୟ ହେଇଛି। ଟିଭି ସ୍କ୍ରିନ୍ରେ ଦେଖୁଥିବାରି ଦୁକାନଟା କାହା ଲାଗି ସାଧାରଣ ଇଟା ସିମେଣ୍ଟର ଘରଟେ ହେଇପାରେ, ହେଲେ ଇ ପରିବାର ଲାଗି ଇ ଦୁକାନ ଘର କେନ୍ ମନ୍ଦି ନୁ କମ୍ ନାଇଁ। ସେ ଦେଖୁଛନ୍ ତ କେନ୍ତା ଇ ସାଧା ଚାବି ଗୁଟେକେ ଧରଲା ଉତାରୁ ନିରୁପମାଙ୍କର ଆଖ୍ନୁ ଲହ ଛରି ଯାଉଛି। ଏନ୍ତା ଲାଗୁଛେ ଯେନ୍ତା କାହିଁ କେତେ ବଛରର ସଂଘର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଙ୍କର ସ୍ୱାମୀ ଯଦି ଦିନ ଦେଖ୍ବାକେ ବଚିଥିତେ ତାଙ୍କର ଆଖ୍ନୁ ବି ଖୁସିର ଦୁଇଟପା ଲହ ଝରିଥିତା ଆର୍ କହିଥିତେ ସତ୍ର ହେଲା ଜିତ୍। ହେଲେ ଦୁଃଖର କଥା, ନିରୁପମାଙ୍କର ସଙ୍ଗେ ସଂଘର୍ଷ କରୁ କରୁ ଯଦୁନାଥ ଅଧା ବାଟେ ତାଙ୍କର ହାତ ଛାଡ଼ି ପଲାଲେ। 2015 ବରଗଡ଼ ୱାର୍ଡ଼ ନମ୍ବର ତିନିର ବାସିନ୍ଦା ଯଦୁନାଥ ସାହୁଙ୍କୁ ହାଟପଦାରୀ ଦୋକାନ ଆଲଠେଇଥିଲା, ହେଲେ ନିଜର ସମ୍ପର୍କୀୟଙ୍କର ଷଡ଼ଯନ୍ତ୍ର କିଛି ଦିନେ ତାଙ୍କଠାନୁ ଏଇ ଦୋକାନକେ ଛଡ଼େଇ ନେଲା। ଯଦୁନାଥ ଆର୍ ତାଙ୍କ ସ୍ତ୍ରୀ ନିରୁପମା ଦୋକାନକେ ପାଇବା ଲାଗି 10 ବର୍ଷ ତକ ମ୍ୟୁନିସିପାଲିଟିନୁ କୋର୍ଟ ନର୍ଦି ନର୍ଦି ହାଲିଆ ହେଇଛନ୍। ସରକାରୀ ପ୍ରତାରଣା ଅସହ୍ୟ ହେବାନୁ ସଂଘର୍ଷ କରୁ କରୁ ଯଦୁନାଥ ଆଇଁକ ବୁଝିଦେଲେ ଏକଲା ହେଇଗଲେ ନିରୁପମା, ହେଲେ ନା ହାରିଲେ ନା ବସି ପଡ଼ିଲେ। ଶେଷକେ 10 ବର୍ଷର ଅପେକ୍ଷା ଆର୍ ଯନ୍ତ୍ରଣା ସହିବା ବାଦ ନିରୁପମାଙ୍କୁ ମିଳିଛେ ଦୋକାନ। ମୋ ସ୍ୱାମୀ ସାଙ୍ଗରେ ମୋର ବାପା ଭାଇମାନେ ଏତିକି କେଳାଙ୍କାର କରିଛନ୍ତି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିନି ମୋର ବାପା ମା ମୋର ଭାଇ ହେଇକି ମୋର ଜୀବନ ଭିତରେ ସଂଘର୍ଷ କଲେ। ମୁଁ ତାଙ୍କୁ ଆଣିକି ରଖି କେତେ କଷ୍ଟରେ ତାଙ୍କୁ କହିନି ସେ ନିଜେ ନିଜେ ମଣିଷ ହେଇକି ରହିଯାଆନ୍ତୁ, ମୋର ନାଁ ରହିବ, ମୋର ଗର୍ବ ରହିବ, କିନ୍ତୁ ମୋର ସେ ଗର୍ବକୁ ଭାଙ୍ଗିକି ଶେଷରେ ମୋ ସ୍ୱାମୀର ଜୀବନ ନେଇଗଲେ ମେଣ୍ଟାଲ ଟର୍ଚର କରିକି। ଏତେ ଦିନ ପରେ ମୋର ପୁଅ ସବୁଥିରେ ଲାଗି ଲାଗି ବୁଝି ବୁଝି ଯାହା କରିକି ଆଜି ଆଣିଛି, ତାର ବାପା ଆତ୍ମା ଶାନ୍ତି ପାଉ। ଆମ ସାଇଡ଼୍ରେ ସବୁ ଡକୁମେଣ୍ଟସ୍ ଆମର ସପୋର୍ଟ ଥାଇକିରି ବି 10 ଇୟର୍ସ ହେଲାନ ମୋ ବାପାଙ୍କୁ ଜଷ୍ଟିସ୍ ନାଇଁ ମିଳୁଥାଏ ଆଉ ଦୋକାନ ବି ଆମକୁ ନାଇଁ ମିଳୁଥାଏ। ସବୁ ଡକୁମେଣ୍ଟସ୍ ଆମ ସପୋର୍ଟରେ ଥିଲା, ଷ୍ଟିଲ୍ ମ୍ୟୁନିସିପାଲିଟି ଆଉ ଅପୋଜିଟ୍ ପାର୍ଟିଙ୍କର ଇଏ ଲାଗି ଆମକେ ଦୋକାନ ହ୍ୟାଣ୍ଡଓଭର ନାଇଁ ହୋଇଥାଏ। ଏବେ ଆଜି ଫାଇନାଲି 10 ଇୟର୍ସ ପରେ ଆମକୁ ମିଳିଛି। ବିଜେଡି ସରକାର ଥି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଲାଗି ନିରୁପମାଙ୍କୁ 10 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା। ଶେଷକେ ଦୁର୍ନୀତି ଆର୍ ଅସତ୍ୟ ଆଗେ ସତ୍ର ଜିତ୍ ହେଲା। ନକଲି କାଗଜପତ୍ର କରି ଦୋକାନ ହଡ଼ପ କରିବାକେ ଚେଷ୍ଟା କରିଥିବାର ନିରୁପମାଙ୍କର ସମ୍ପର୍କୀୟ ଆର୍ ତାଙ୍କୁ ସହଯୋଗ କରିଥିବାର କିଛି ଅସାଧୁ ଅଧିକାରୀଙ୍କ ଲାଗି ନିରୁପମାଙ୍କର ବିଜୟ ବଢ଼େଟେ ଶିକ୍ଷା ଦେବା। ପେଣ୍ଡିଂ ଏଇଟା ତ ଦୀର୍ଘ ପାଖାପାଖି 10 ବର୍ଷ ଧରି ମାନେ ପେଣ୍ଡିଂ ରହିଥିଲା ଏବଂ ହାଇକୋର୍ଟ ମାନ୍ୟବର ହାଇକୋର୍ଟରେ ମଧ୍ୟ କିଛିଟା ହିୟରିଂ ହୋଇଥିଲା। ତାପରେ ସେ କେସ୍କୁ ଏଠି ରେଫର କରାହେଇଥିଲା ଏବଂ ଆମର ଜିଲ୍ଲାପାଳଙ୍କ କୋର୍ଟରେ ତା ହିୟରିଂ ହୋଇକି ଜଜମେଣ୍ଟ ହୋଇଯାଇଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ଆଜି ତାଙ୍କୁ ଲାଇସେନ୍ସ ତାପରେ ଚାବି ଏଇଟା ପ୍ରୁଭ୍ କରୁଛି ଯେ ଇନୋସେଣ୍ଟ ପର୍ସନ୍ କେତେ ସଫର ହେଉଛେ ୱିଥାଉଟ୍ ଏନି କଜ୍, ମେହନତ ବି କରୁଛେ ସଫର ବି ହେଉଛେ, ଆଉ କରପ୍ସନ୍ ଏତେ ହାଇ ଲେଭେଲରେ ଅଛେ, ଷ୍ଟାଫ୍ ମାନେ ଏତେ ଇଣ୍ଡଲ୍ଜ ଅଛନ୍ତି ଏସବୁ ଖରାପ ଜିନିଷରେ, ତ ବଟ୍ ସତ୍ୟମେବ ଜୟତେ, ସମସ୍ତଙ୍କୁ ଗୋଟେ ଟାଇମ୍ରେ ମିଲ୍ସି ତାଙ୍କର ହକ୍ ତାଙ୍କର ଯେନ୍ଟା ରାଇଟ୍ସ। ଖାଲି ନିରୁପମା ନାଇଁ, ସେ 24 ବର୍ଷର ଅଫିସର ରାଜରେ ଏନ୍ତା ବହୁତେ ଲୋକ ଇ ଅଫିସରୁ ସେ ଅଫିସ ନର୍ଦୁଛନ୍ ନ୍ୟାୟ ଲାଗି ହକ୍ ଲାଗି। ବରଗଡ଼ନୁ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରେଞ୍ଜ ଦହେଲପଡ଼ା ପାସର ଜଙ୍ଗଲରେ କଲରାପତ୍ରିଆ ପାଗଡର ଦହେଲପଡ଼ା ଗାଁ ତିନି ଜଣ ପାସର ଜଙ୍ଗଲକେ ଛେଲି ଚରାବାକେ ଯାଇଥିବାର ବେଳେ ପାଟି ଜଙ୍ଗଲକେ ଯାଇଥିଲେ। ସେନ କଲରାପତ୍ରିଆ ବାଘ ଗୋଟେ ଛେଲିକେ ନେଇଯାଇଥିବାର ବେଳେ ଆର୍ ଗୋଟେ ଛେଲିକେ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ଏ ନେଇକିନା ଖଡ଼ିଆଲ ସହକାରୀ ବନ ସଂରକ୍ଷକ ମହମ୍ମଦ ମୁସ୍ତଫା ସାଲିହାଙ୍କୁ ପଚରାବାନୁ ଘଟଣାର ତଦନ୍ତ କରାଯିବା ସଙ୍ଗେ ସଚେତନ କରାଯିବ ବୋଲି କହିଛନ୍। ଛେଲ ଚୋରା ନେଇଥିନୁ ଆର୍ ଛେଲ ସେନ ପୁଟେ କେଚିତା ନେଇଗଲା ଆର୍ ପୁଟେ ଆଘାତ ହେଇଛି, ସେଥିର୍ ଲାଗି ଆମେ ଏଟା କରୁଛୁଁ ଯେ ଜଙ୍ଗଲ ଡିପାର୍ଟକେ ଆମର କିଛି ଗୋଟେ କ୍ଷତିପୂରଣ ଦେଉ, ତାର ତଦନ୍ତ ହେବ। ଆକ୍ଚୁଆଲି ଯଦି ଛେଳିକୁ ନେଇଛି କେଉଁ ଜନ୍ତୁ ନେଇଛି
ଯଦି ଲେପର୍ଡ଼ ନେଇଛି କି ଅନ୍ୟ ଜନ୍ତୁ ବି ଯଦି ନେଇଛି ତାହେଲେ ତ ତା'ର ସେ କମ୍ପେନ୍ସେସନ୍ଟା ସେ ଲୋକଟା ପାଇବ ଅତି ଶୀଘ୍ର ପାଇବ ଅନୁକମ୍ପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।